ଦେଖନ୍ତୁ ଆଜି ଆମର ଶକୁଆ ଚିଙ୍ଗୁଡ଼ି ଶକୁଆ ବିନା ଶକୁଆ ତରକାରୀ। ଚିଙ୍ଗୁଡ଼ି ଶକୁଆ ପାଣିରେ ଭିଜେଇ ଦଉଛି। ଝୁଲା ମାଛ ଶକୁଆ ମିଶେଇ ଭିଜେଇ ଦେଇଛି ପାଣିରେ। ଆଜି ଆମର ଶକୁଆ ତରକାରୀ ହେବ। ଦେଖ ପାଣିରେ ଭିଜେଇ ଦେଲି, ପାଣିରେ ଧୋଇ ଦଉଛି। ପ୍ରଥମେ ମୁଁ ଭିଜେଇ ଦେଇଥିଲି ପାଣିରେ, ଏବେ ଆଉ ଥରେ ମୁଁ ପାଣିରେ ଧୋଇ ଦଉଛି। ଧୋଇକି ସଫା କରିଦେଲି। ଦେଖନ୍ତୁ ମୁଁ ଏବେ ଶକୁଆ ଆଉ ବିଲାତି ରାନ୍ଧିବି, ଆପଣମାନେ ଦେଖିବେ। ଆଜି ଆମର ଶକୁଆ ତରକାରୀ ହବ। କଢ଼ା ଗରମ କରୁଛି, କଢ଼ା ଗରମ ହେଇଗଲାଣି, ମୁଁ ତେଲ ଢାଳୁଛି। ମୁଁ ପିଆଜ କାଟୁଛି, ଦେଖନ୍ତୁ। ତେଲ ଗରମ ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ପିଆଜ ଦେଇ ଦଉଛି। ଆଉ ଗୋଟେ ଶୁଖୁଆ ଲଙ୍କା ଦେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଲାଲ ପଡ଼ିଗଲାଣି। ଏବେ ମୁଁ ଏଇଠି ଶୁଖୁଆ ମାଛ ଦେଇ ଦଉଛି। କିଛି ଦେରି ଏମିତି ରହିବା ପାଇଁ ଦେବା, ଟିକେ ହାଲକା ହାଲକା ଫ୍ରାଏ ହେଇଯାଉ। ଶୁଖୁଆ ମାଛ ସବୁ ଭଲ ଫ୍ରାଏ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ହାଲକା ଲାଲ ଲାଲ ହେଇଗଲାଣି। ଏବେ ମୁଁ ଏଠି ବିଲାତି ଦେଇ ଦେଉଛି। ବିଲାତି ମୁଁ କାଟିକି ରେଡ଼ି କରି ଦେଇଥିଲି, ଏବେ ମୁଁ ଦେଇ ଦେଉଛି। ଏବେ ମୁଁ ଏଠି ଢାକନ ଲଗେଇଦେବି, ବିଲାତି ଟିକେ ସିଝି ଯାଉ। ଏବେ ମୁଁ ଢାକନ ଖୋଲିବି। ଦେଖନ୍ତୁ ଫ୍ରେଣ୍ଡ, ବିଲାତି ଭଲ ଭାବେ ସିଝି ଗଲାଣି। ଏବେ ମୁଁ ଏଠି ଲୁଣ ପକାଇଦେବି, ଲୁଣ ପକାଇ ଦେଉଛି। ଏବେ ମୁଁ ଏଠି କିଛି ମସଲା ପକାଇଦେବି ସେଣ୍ଟ ପାଇଁ, ଯେମିତି ଆଇଁଷା ବାସନା ନ ହଉ। ଏଇଠି ନେଇଛି ମୁଁ ଧନିଆ ପାଉଡ଼ର, ଏଇଟା ମିଟ୍ ମସଲା ପାଉଡ଼ର, ଏଇଟା ହଳଦୀ ଗୁଣ୍ଡ ଦେଇ ଦେଉଛି।
ଶୁଖୁଆ ତରକାରୀ ସିଝିକି ରେଡ଼ି ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡ। ମୋ ଶୁଖୁଆ ତରକାରୀ ସିଝିକି ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।